ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ କେମିତି ବଡ଼ି ପକା ହେଉଛି। ଆଈ ଏବେ ବଡ଼ି ପକାଉଛନ୍ତି। ମୋତେ ତ ବଡ଼ି ଫଡ଼ି ଆସେନି। ଏଇ ଦେଖନ୍ତୁ ପୁପୁଲୁ କ'ଣ କରୁଛି। ସିଏ ବି ଶିଖୁଛି ଆଈଙ୍କଠୁ ବଡ଼ି ପକା। ଦେଖିବା, ଗୋଟେ ଟ୍ରାଏ କରିବା କେମିତି ହେଉଛି ବଡ଼ି। ଏବେ ୟାକୁ ଖରାରେ ଶୁଖା ହେବ। ଦେଖନ୍ତୁ, ମୋ ପୁଅ ତ ପୁରା ବଡ଼ି ହିଁ ପକାଇଦେଲା। ମୋ ଡ୍ରେସ୍ରେ ପୁରା ପୋଛିକି ସେ ବଡ଼ି ସବୁ ପକାଇଥିଲା। ଦେଖନ୍ତୁ କେମିତି ସବୁ କରିଛି ହାତ ସାରା ଲଗେଇକି। ଆହୁରି ଏତେ ସାରା ପଡ଼ିବା ପାଇଁ ଅଛି, ଦେଖନ୍ତୁ। କାହାକୁ ଜଣା ଥାଉ ନଥାଉ, କିନ୍ତୁ ପୁପୁଲୁ ସବୁ ଜଣା ଅଛି। ଏଇଠି ପୁଦିନା ଗଛ, ତୁଳସୀ ଗଛ ଲାଗିଛି, ସେଥିପାଇଁ ଏଇଠି ପାଣି ଦିଆହେଉଛି। ବହୁତ ଜୋର ଖରା ହେଉଛି ତ ଗଛ ସବୁ ପୁରା ଜଳି ଯାଉଛି ସେ ଖରାରେ। ଏତେ ଜୋର ଖରା ହେଉଛି, ବାପରେ। ଏଠି ମନ୍ଦାର ଗଛ ଲାଗିଛି ଆଉ ଛୋଟ ଟଗର ଗଛ ଲାଗିଛି। ଆଉ ଏଇଟା କ୍ଷୀରି ଗଛ ନା କ'ଣ ତାକୁ କୁହନ୍ତି, ମୁଁ ବି ଜାଣିନି। ହଉ ଚାଲ ଦେଖିବା। ଦେଖନ୍ତୁ କ'ଣ କରୁଛି ଏ ଦୁଷ୍ଟ। ମୁଢ଼ି ଖାଉଛୁ, ମୁଢ଼ି ଖାଉଛୁ। ହେଇ ରହିଲା ଟମାଟୋ। ଟମାଟୋ କଟା ହେବ ଚିକେନ୍ ପାଇଁ। ଚିକେନ୍ ଆସିଗଲାଣି, ଏବେ ଟମାଟୋ କଟା ହେବ। ପିଆଜ ବି କଟା ସରିଛି। ଆମେ ସନ୍ଧ୍ୟାରେ ଆସିଛୁ ମାଆଙ୍କ ମନ୍ଦିର, ମା ଦକ୍ଷିଣକାଳୀଙ୍କ ମନ୍ଦିର ଏଇଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା, ମନ୍ଦାର ଫୁଲରେ ସୁସଜ୍ଜିତ। ସନ୍ଧ୍ୟାରେ ଟିକେ ମାଆଙ୍କ ଦର୍ଶନ କଲେ ମନକୁ ଟିକେ ଶାନ୍ତି ମିଳେ, ତ ନିହାତି ଭାବେ ଆସନ୍ତୁ ଆପଣମାନେ ବି। ସନ୍ଧ୍ୟାରେ ଟିକେ ମାଆଙ୍କ ଦର୍ଶନ ନିହାତି କରନ୍ତୁ। ଆମେ ତେବେ ମନ୍ଦିର ଆସିଛୁ। 11ଟା 12ଟା ନହେଲା ପର୍ଯ୍ୟନ୍ତ ତାକୁ ଜମା ବି ନିଦ ଲାଗିବନି। ଦେଖନ୍ତୁ, 12ଟା, 11:30, 12ଟା ବାଜିଲାଣି ଆସିକି, ତାକୁ ଜମାରୁ ବି ନିଦ ନାହିଁ। ଆଉ ଗୋଟେ କଥା ସମସ୍ତଙ୍କୁ କହି ରଖି, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ଏତିକିରେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ।